ଆମ ସମସ୍ତଙ୍କର ସୌଭାଗ୍ୟ, ପବିତ୍ର ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ପୁରୀରେ କେବଳ ଏକ ନିୟନ୍ତ୍ରିତ ଢଙ୍ଗରେ ରଥର ସମାରୋହକୁ ପାଳନ କରାଯାଉଛି। କର୍ଫ୍ୟୁ ଭିତରେ ରଥର ସମାରୋହକୁ ପାଳନ କରାଯାଉଛି। ବିଶ୍ୱର ଅନ୍ୟ ଜାଗାରେ, ଭାରତବର୍ଷର ଅନ୍ୟ ଜାଗାରେ, ଓଡ଼ିଶାର ଅନ୍ୟ ଜାଗାରେ ଯେଉଁଠି ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ସେଇଠି ଆଜି କେବଳ ମନ୍ଦିରରେ ହିଁ ଦର୍ଶନ ହେଉଛି। ମୋର ବି ଆଜି ସୌଭାଗ୍ୟ, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏ ହାଉସ୍ ଖାଉସ୍ ସ୍ଥିତ ଜଗନ୍ନାଥ ମନ୍ଦିରକୁ ଆସିକି ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ମିଳୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଆଜିର ଇଏ ସଙ୍କଟର ଘଡ଼ିରେ ବିଶ୍ୱ ଯେତେବେଳେ କରୋନାକୁ ହରାଇବା ପାଇଁ କଟିବଦ୍ଧ, ମହାପ୍ରଭୁଙ୍କର ଆଶୀର୍ବାଦ ଅତ୍ୟନ୍ତ ଆବଶ୍ୟକତା ଅଛି ଇଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଆମେ ସମସ୍ତେ ଜଗନ୍ନାଥଙ୍କ ଶରଣରେ ରହି ଇଏ ସ୍ଥିତିକୁ ସାମ୍ନା କରୁଛନ୍ତି। ମୁଁ ମହାପ୍ରଭୁଙ୍କ ପାଖରେ କୃତଜ୍ଞ। ଏ ସବୁ ତାଙ୍କରି ଲୀଳା। ସିଏ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।